ମାନନୀୟ କୋଉଠି ସମ୍ବର୍ଦ୍ଧନା ଦିଆହେଉଛି ଦେଖ, ଅଟୋ ଷ୍ଟାଣ୍ଡ ପାଖରେ। କ'ଣ କହିବ, ତାଙ୍କୁ ଆଉ ଜାଗା ମିଳିଲାନି। ଆ ନାଇମଣି, ଇଏ ନୁହେଁ ସମାଲୋଚନାର କାହାଣୀ, ଯେଉଁଠି ଦିଆହେଇଛି ଠିକ୍ ହେଇଛି। ଯେଉଁଥିପାଇଁ ଏ ସମ୍ବର୍ଦ୍ଧନା ଦିଆହେଇଛି ତେମେ ଶୁଣିଲେ ମାଲିକ ତାଜୁବ ହେଇଯିବ। ମଣି, ଏଠି ଯାହାକୁ ସମ୍ବର୍ଦ୍ଧିତ କରାଯାଉଛି ସିଏ ହେଲେ ଜଣେ ଅଟୋ ଚାଳକ। ମାଲିକ, ବ୍ରହ୍ମପୁର ରେଳ ଷ୍ଟେସନର ଅଟୋ ଚାଳକ ଟି ସୀମାଦ୍ରି ପାତ୍ର। ହଁ, ସେଦିନ ଗୋଷାଣୀ ନୂଆଗାଁ ଓମ୍ ବିହାର ଅଞ୍ଚଳର ଜଣେ ଭାରତୀୟ ସେନାର ଯବାନ ସୀମାଞ୍ଚଳ ପାତ୍ର ରେଳରୁ ଓହ୍ଲେଇ ତାଙ୍କ ଅଟୋରେ ଯାଇଥିଲେ। ହଁ, ହେଲେ ଓହ୍ଲେଇବା ବେଳେ ବ୍ୟାଗ୍ଟି ତାଙ୍କ ଅଟୋରେ ଛାଡ଼ି ଦେଇଥିଲେ। ହେଲେ ବ୍ୟାଗ୍ରେ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଲାପଟପ୍, ଟଙ୍କା ଓ ସୁନା ଅଳଙ୍କାର। ମାଲିକ, ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ସେଥିରେ ଥିଲା। ହଁ, ଅଟୋ ଚାଳକ ଟି ସୀମାଦ୍ରି ବ୍ୟାଗ୍ ପାଇବା ପରେ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଥିପ୍ରତି ସେ ଲୋଭାଶକ୍ତ ହୋଇନଥିଲେ। କେମିତି ଏସବୁ ଜିନିଷ ସେ ଯାତ୍ରୀଙ୍କ ପାଖରେ ପହଞ୍ଚିବ ସେଇଥିପାଇଁ ଲାଗି ପଡ଼ିଥିଲେ। ହଁ, ସେ ଆସି ଅଟୋ ଚାଳକ ସଂଘର କର୍ମକର୍ତ୍ତାଙ୍କୁ ଜଣାଇଥିଲେ ଏ ବିଷୟରେ। ସମସ୍ତଙ୍କ ଉପସ୍ଥିତିରେ ବ୍ୟାଗ୍ ଖୋଲିଲା ବେଳକୁ ସେଥିରେ ଆନୁମାନିକ 10 ଲକ୍ଷ ଟଙ୍କାର ଅଳଙ୍କାର ଥିବାର ଜଣାପଡ଼ିଥିଲା। ବାପୁଲୋ ବରାମାଲ, ସେଥିରେ ମଧ୍ୟ ବ୍ୟାଗ୍ ଛାଡ଼ି ଦେଇଥିବା ଲୋକର ପରିଚୟପତ୍ର ରହିଥିଲା। ହଁ, ଏହାପରେ ସେହି ସ୍ଥାନରେ ସମସ୍ତେ ପହଞ୍ଚି ବ୍ୟାଗ୍ଟିକୁ ସେହି ସେନା କର୍ମଚାରୀଙ୍କୁ ସୀମାଞ୍ଚଳ ପାତ୍ରଙ୍କୁ ଫେରାଇଥିଲେ। ହଉ ମାଲିକ, ଇଏ କିଛି ଛୋଟିଆ କଥା ନୁହେଁ। ହଁ, ଏଭଳି ସଚ୍ଚୋଟପଣର ମଣିଷ ଏ ଯୁଗରେ ବି ଅଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ। ମଣି, ଏବେ ଶୁଣ ସୀମାଦ୍ରି ନନାଙ୍କ ବାଣୀ। ଯଦି ସାମାନ ଜଣ ଛାଡ଼ି ଦେଇଛନ୍ତି ବ୍ୟାଗ୍ଟି, କ'ଣ କରିବା ହେଲେ ନେଇକିରି ମନ୍ଦିରରେ ଛାଡ଼ିକି ଦେଖିଲୁ, ରୂପା ଅଳଙ୍କାର ସୁନା ଲ୍ୟାପଟପ୍ ସବୁ ତା ଥିଲା, ପଇସା 50 ଟଙ୍କା ବଣ୍ଡଲୁ, ସବୁ ତାଙ୍କର ଡକ୍ୟୁମେଣ୍ଟ ସବୁ ଥିଲା। ଦେଖିଲା ପରେ ତାଙ୍କ ରାଇଡ଼ିଂ କାର୍ଡ଼ ମିଳିଲା, ରାଇଡ଼ିଂ କାର୍ଡ଼ ମିଳିଲା ପରେ ତାଙ୍କେ ଦେଖିଲେ ଅମୁକ ଜାଗା ତାଙ୍କୁ ଛାଡ଼ିଛି, ତାଙ୍କୁ ନେଇକିରି ଜଣେ ବର୍ଗ ଅଛି। ଆ ଶୁଣିଲ ତ ନନାଙ୍କ ବାଣୀ, କିଏ କହିଲା ଏ ସଂସାରରେ ଭଲ ଲୋକ ନାହାନ୍ତି? ଭଲ ଲୋକ ଅଛନ୍ତି, ସେଇମାନଙ୍କ ଯୋଗୁଁ ତ ଏ ସଂସାର ଚାଲିଛି। ମାଲିକ, ସୀମାଦ୍ରି ନନାଙ୍କର ଏହି ସଚ୍ଚୋଟପଣ ପାଇଁ ତାଙ୍କୁ ସରସା ପ୍ରଶଂସା ମିଳୁଛି। ହଁ, ନଗଦ ଉପରେ ଭାରତୀୟ ଶିକ୍ଷା ଓ ସାଂସ୍କୃତିକ ପରିଷଦ ପକ୍ଷରୁ ସାଧୁତା ସମ୍ମାନ ଦିଆଯାଇଛି। ହଁ, ବଢ଼ିଆ। ଆ ଭଲ ଲୋକଙ୍କୁ ଏଇଭଳି ସମ୍ମାନିତ କରିବା ଦରକାର। ହଁ, ହେଇ ଶୁଣିଦେବା, ସମ୍ମାନିତ କରିଥିବା ପରିଷଦର ସଭାପତି ପ୍ରତାପ ଚନ୍ଦ୍ର ଦାସେ କ'ଣ କହୁଛନ୍ତି? ସେ ଯେଉଁ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ କର୍ମନିଷ୍ଠ ବ୍ୟକ୍ତି ବୋଲି ଆମେ ଜାଣିପାରିଲୁ। ଆମେ ଏଗୁଡ଼ା ସବୁ ଫିଲ୍ମରେ ଦେଖୁଥିଲୁ, କିନ୍ତୁ ଆଜି ସତ୍ୟରେ ଆଜି ବ୍ରହ୍ମପୁର ସହରରେ ଏଇ ଅଟୋ ଚାଳକ ଭାରି ବ୍ରହ୍ମପୁର ନାଁକୁ ରୋଶନ କରିଛନ୍ତି। ହଁ ମାଲିକ, ଫିଲ୍ମର କାହାଣୀ ଭଳି ଲାଗୁଛି, କିନ୍ତୁ ଇଏ ସତ। କାଳିଆ ପାଖରେ ଆମର ପ୍ରାର୍ଥନା, ସୀମାଦ୍ରି ନନାଙ୍କର ମଙ୍ଗଳ ହଉ, ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଗୋଡ଼େଇକି ରଖନ୍ତୁ।